ସୀତାରାମ। ସମସ୍ତେ ଭଲରେ ଥିବେ ବୋଲି ଆଶା। ମୋର କେତେଜଣ ଭିଉଅର୍ କହିଥିଲେ, ମ୍ୟାଡ଼ାମ୍, ଆପଣଙ୍କର ଗାର୍ଡ଼େନର ଗୋଟେ ଟୁର୍ କରିବେ। ତ ମୁଁ ଆଜି ଫ୍ରଣ୍ଟ ଗାର୍ଡ଼େନଟା ମୁଁ ଆଜି ଭିଡ଼ିଓ କରିଛି। ଏମିତିରେ ତ ବର୍ଷା ଦିନ, କିଛି ଫୁଲ ନାହିଁ ଗାର୍ଡ଼େନରେ, ସିଜନାଲ ଫୁଲ କିଛି ବି ଲାଗିନି, ସବୁ ବେଡ୍ ଖାଲି। ତ ଖାଲି ଗ୍ରିନେରୀ। ଆପଣ ଯୁଆଡ଼େ ଦେଖିବେ ଘାସ ଗଛ, ଗ୍ରିନେରୀ। ସେଇଟା ବି ବହୁତ ଭଲ ଲାଗେ, ପରମାନେଣ୍ଟ ଗଛ ଯେତିକ। ଏଗୁଡ଼ାକ ହେଉଛି ଜରବରା ଗଛ। ଜରବରା ଗଛ ତ ଏବେ ଫୁଲ ଫୁଟୁଥିଲା। ଶୀତ ଦିନେ ଆକ୍ଚୁଆଲି ବହୁତ ଫୁଲ ଫୁଟେ। ଏବେ ସବୁ ଏଇ ଗଛ ଗୁଡ଼ିକ ସେମିତି ଅଛି। ଆଉ ଏଇଗୁଡ଼ା କାଠ ଚମ୍ପା ଗଛ, ଧଳା କଲର୍ର। ତାପରେ ଏଇଟା ହେଉଛି କ'ଣ କହିଲେ, ତରାଟ ଗଛ। ଏଇଟା କ'ଣ ଜାଣିଛନ୍ତି ତ, ଯୋଉ ବାର୍ଡସ୍ I ନା କ'ଣ କୁହନ୍ତି ଏଇ ଗଛଟିକୁ। ବହୁତ ମାଡ଼େ। ଗୋଟେ ଲଗେଇଦେଲେ ନା ଏଇଟା ବହୁତ ମାଡ଼ିବ। ଏଟା ହେଉଛି ତରାଟ ଗଛ, ବଡ଼ ତୋଫା ତରାଟ। ଆଉ ବହୁତ ଗୁଡ଼ିଏ ମୋର ବଡ଼ ବଡ଼ ଲିମ୍ବ ଗଛ, ବଉଳ ଗଛ, ଦେବଦାରୁ ଗଛ, ଏଗୁଡ଼ାକ ଗୋଟେ ସାଇଡ଼୍ରେ କର୍ଣ୍ଣରରେ ଅଛି। ବହୁତ ଛାଇ ବି ଦିଏ। ଆଉ ବଉଳ ଗଛର ମୁଁ ଆଗରୁ ଭିଡ଼ିଓ କରିଥିଲି ନା, କେତେ ବଉଳ ଫୁଲ ଫୁଟେ, କେତେ ବଉଳ କୋଳି ହୁଏ। ଆଉ ମୋ ଗାର୍ଡ଼େନରେ ବହୁତ ଗୁଡ଼ିଏ ମନ୍ଦାର ଗଛ ଅଛି। ଏବେ ଯେହେତୁ ମନ୍ଦାର, ମୁଁ ଯେହେତୁ ଆଫ୍ଟରନୁନରେ ଭିଡ଼ିଓ କରୁଛି, ଫୁଲ କିଛି ଦେଖାଯାଉନି। କାହିଁକି କହିଲେ, ସକାଳେ ସବୁ ଫୁଲ ତୋଳା ହେଇକି ମନ୍ଦିରକୁ ଦିଆ ହୁଏ। ମୁଁ ଘର ପୂଜା ବି କରେ। ଏଇଟା ତୋଫା କନିଆର, ଯୋଉଟାକି ବହୁତ ଫୁଟେ। ବର୍ଷା ଦିନେ ବହୁତ ଫୁଟେ। ତ ପେନ୍ଥା ପେନ୍ଥା ହେଇକି ସେ କନିଆରଟା ଫୁଟେ। ଆଉ ବହୁତ ଟାଇପ୍ର ମନ୍ଦାର ଗଛ ଅଛି। ମନ୍ଦାର ଫୁଲ ବହୁତ ଅଛି। ମୁଁ ବର୍ଷା ଦିନେ କାଟିବା କଥା, ମୁଁ କାଟିନି। କାହିଁକି କହିଲେ, ବହୁତ ଫୁଲ ଫୁଟୁଛି ତ କାଟିଦେଲେ ଫୁଲ ଟିକେ କମିଯିବ, ସେଇଥିପାଇଁ କଟା ହେଇନି। କିନ୍ତୁ ବହୁତ ବଡ଼ ହେଇଗଲେ ଗଛ ଗୁଡ଼ିକ କଟା ହୁଏ। ଏଇଟା ଗୋଟେ ଆମ୍ବ ଗଛଟେ, ଗୋଟେ ବାତ୍ୟାରେ ନଇଁ ପଡ଼ିଥିଲା। ନଇଁ ପଡ଼ିକି ବି ସେ ବହୁତ ଫଳ ଦିଏ ଆଉ ଦେଖିବାକୁ ବି ଭଲ ସୁନ୍ଦର ଦେଖାଯାଏ, ଗୋଟେ ଭ୍ୟୁ ଭଲ ଆସେ। ଏଇ ବର୍ଷ କାହିଁକି ଆମ୍ବ ଟିକେ ହେଇନଥିଲା ଏଇ ଗଛରେ, କିନ୍ତୁ ଭଲ ଆମ୍ବ ହୁଏ। ଆଉ ଦେଖନ୍ତୁ, ଚାରିଆଡ଼େ ମୋର ବେଡ୍ ଖାଲି। ସବୁଆଡ଼େ ଦେଖିବେ, ସବୁ ଶୀତ ଦିନ ଆସିଗଲେ ସବୁ ଦେଖିବେ, ସବୁ ସିଜନାଲ ଫୁଲ ଲାଗିବ। ମୁଁ ସେତେବେଳେ ଭିଡ଼ିଓ କରିବି। ଏଇଟା ଗୋଟେ ପିଙ୍କ କଲର ଜରବରା ଗଛ। ଏଗୁଡ଼ା ତ ମଲ୍ଲି ଗଛ। ଖରାଦିନେ ପ୍ରଚୁର ଫୁଲ ଫୁଟିଲା, ମୁଁ ଭିଡ଼ିଓ କରିଥିଲି। ଏବେ ମଲ୍ଲି ବହୁତ କମିଗଲାଣି। ତେଣୁ ମୁଁ ଭାବୁଛି ବର୍ଷା ଦିନ ତ କାଟିଦେବି। ପୁରା କାଟିଦେଲେ ପୁଣି କଅଁଳିକି ଖରା ଦିନ ବେଳକୁ ସେ ଠିକ୍ ସେ ସାଇଜ୍ର ହେଇଯାଇଥିବ, ବହୁତ ଫୁଲ ଫୁଟିବ। ବହୁତ ମଲ୍ଲି ଗଛ ଲାଗିଛି। ଏମିତି ଭାବରେ ସବୁ ଦେଖନ୍ତୁ, ଏଗୁଡ଼ାକ ସବୁ ଶୀତ ଦିନରେ ସବୁ ଲାଗିବ। ଏଇଟା ଦେଖନ୍ତୁ, ପୁରା ଭ୍ୟୁଟା ଫ୍ରଣ୍ଟ ସାଇଡ୍ର ଡାହାଣ ପଟଟା। ଏମିତି ହିଁ ଗ୍ରିନେରୀ ଦେଖାଯାଉଛି ଚାରିଆଡ଼େ। ଫୁଲ କମ୍ କିନ୍ତୁ ଗ୍ରିନେରୀ ବେଶୀ। ଏବେ ଚାଲନ୍ତୁ ଦେଖିବା ଗେଟ୍କୁ ଏଣ୍ଟ୍ରି କରୁ କରୁ ମୋର ଲେଫ୍ଟ ସାଇଡ୍ର ଗାର୍ଡେନର ଭ୍ୟୁ। ଏଇଟା ହେଉଛି ତ ରେନ୍ ଲିଲି। ତାପରେ ବହୁତ ଫୁଟିଛି ଆମାରିଲିସ୍ ଲିଲି, ସେଗୁଡ଼ାକ। ଏଇଟା ହେଉଛି ତ ମଲ୍ଲି ଗଛ। ମଲ୍ଲି ଏବେ ଏଇପଟ ସାଇଡ୍ରେ ବହୁତ ଭଲ ଫୁଟୁଛି ମଲ୍ଲି। ପୂଜା କାର୍ଯ୍ୟରେ ଲାଗୁଛି ଭଲ। ଆଉ ଏପଟେ ମୁଁ ବହୁତ ଗୋଲାପ ଗଛ ଲଗେଇଛି, ମିନି ଗୋଲାପ, ଦେଶୀ ଗୋଲାପ ଏଗୁଡ଼ାକ। ଏଠି ତ ମନ୍ଦାର ଗଛ, ଯୁଆଡ଼େ ଦେଖିବେ ମୋର ମନ୍ଦାର ଗଛ। ଏଇଟା ହେଉଛି ଧଳା କଲରର।